ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ମଉଜ ଅବସରରେ ମା ଖରାଖାଇଙ୍କ ପୀଠସ୍ଥଳୀରେ ନୃତ୍ୟ ପ୍ରତିଯୋଗିତା। କଟକ ଓ ଭୁବନେଶ୍ୱର ଦୈତ୍ୟନଗରୀ ମଧ୍ୟରେ ଥିବା ଫୁଲନକରା ନିକଟସ୍ଥ ମୁଗଭଙ୍ଗା ଗ୍ରାମରେ ମା ଖରାଖାଇଙ୍କ ପାଲାମଣ୍ଡପଠାରେ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ମଉଜ ଅବସରରେ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ସକାଳ ଖବରର ସାମ୍ବାଦିକ କାନନ ବିହାରୀ ନାୟକ, ଅମୂଲ୍ୟ କୁମାର ବାରିକ, ବିଭୂତି ତରାଇ, ନରେଶ ମହାନ୍ତି, ବିଚିତ୍ରାନନ୍ଦ ଦଳାଇ, ସଚିତାନନ୍ଦ ଦଳାଇ, ଅଜୟ ମହାନ୍ତି, ସୁଜାତା ପ୍ରଧାନ, ସ୍ୱାଗତିକ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରଜ ପର୍ବର ମହତ୍ତ୍ୱ, ମାଟି ମା ଓ ମେଘର ମିଳନ ପର୍ବ ରଜ ବୋଲି ନିଜର ଅଭିଭାଷଣ ମାଧ୍ୟମରେ ଉପସ୍ଥାପନ କରିଥିଲେ।